ଆଜ୍ଞା, ମୁଁ ବହୁତ ଅସନ୍ତୁଷ୍ଟ। ମୋର ବାଳୁତ ପିଲା ମିଛରେ ତାକୁ ଏଭଳିଆ ଦଣ୍ଡିତ ଦେଇଛନ୍ତି। ମୁଁ ବହୁତ ଦୁଃଖିତ। ମୋର ଧନ ସମ୍ପତ୍ତି ନାହିଁ, କିଛି କ'ଣ କରିପାରିବିନି। ନାଇଁ ଆଜ୍ଞା, ମୋର ପଇସା ପତ୍ର ନାହିଁ, ମୁଁ କୁଆଡ଼େ ଯାଇପାରିବିନି। ସେ ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ଆଜ୍ଞା, ମୁଁ ବହୁତ ଅସନ୍ତୁଷ୍ଟ। ମୋର ବାଳୁତ ପିଲା ମିଛରେ ତାକୁ ଏଭଳିଆ ଦଣ୍ଡିତ ଦେଇଛନ୍ତି। ମୁଁ ବହୁତ ଦୁଃଖିତ। ମୋର ଧନ ସମ୍ପତ୍ତି ନାହିଁ, କିଛି କ'ଣ କରିପାରିବିନି। ନାଇଁ ଆଜ୍ଞା, ମୋର ପଇସା ପତ୍ର ନାହିଁ, ମୁଁ କୁଆଡ଼େ ଯାଇପାରିବିନି। ସେ ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।